जय जगन्नाथ फ्रेंड्स आपण मानंकु आमो चैनल को स्वागत। आज आम मेष राशि ठारु आरंभ करि मीन राशि पर्यंत आम राशि चक्र रे थिबा 12 गोटी राशि रो संपूर्ण राशि फल विषय रे जानिबा। एहा पूर्वरु सर्वप्रथमे पंचांग विषय रे जानि नेबा। आज हेउछि मे 8 तारीख शनिवार 2021 मसीहा ज्येष्ठ मास शुक्ल पक्ष मेष 25 दिन द्वादशी तिथि उत्तर भाद्रव नक्षत्र मीन चंद्र निशांत 60 दंड अहोरात्र। एबे आसंतु जानि नेबा आजिरो सूर्योदय ओ सूर्यास्त समय विषय रे। आज प्रातः 5 घटी 17 मिनिट्रे सूर्योदय एवं संध्या 6 घटिका 9 मिनिट्रे सूर्यास्त समय रहिबो। आज तुला राशि रो घात 12 ओ मकर राशि रो घात चंद्र। राशि ठारु आरंभ करि मीन राशि पर्यंत आम राशि चक्र रे थिबा 12 गोटी राशि रो भाग्य आज कोन दर्शाउछि। प्रथमे जानिबा मेष राशि रो व्यक्ति विशेषक पई आजिर दिनटि किपरि कटिबो। पारिवारिक परिस्थिति निश्चिंत भावरे भल रहिबो। परोक्ष शत्रुता सामयिक बाधा मध्य सृष्टि करि पारे। परिवहन तथा वाणिज्य व्यवसायरु मध्य आज संतोषजनक सुफल प्राप्ति हेबो। कला साहित्य संगीत क्रीडा तथा चलचित्र प्रभृतिरु शुक्रंकर स्वप्रभुति प्रभावरु उन्नति देखिबाकु मिलिबो। ईर्षान्वित निज लोकमाने आज आपणंक उपरे दाउ साजि पारंति। शारीरिक सुस्थता मध्य आज अनुभव करिबे। कौनसी सुख समाचार मध्य शुणिबाकु मिलिपारे। गृहरे मांगलिक कार्य मध्य आज देखा देबो। पारिवारिक जीवन शांतिपूर्ण रहिबो। शिल्प वाणिज्य क्षेत्र रे मध्य कर्मचारी मानंकु भरोसा कले कौनसी प्रकारर असुविधा आज हेबो नाही। नुआ ज्ञानर मध्य वृद्धि घटिबो। प्रचुर धनलाभ मध्य घटिजिबो। बाद विवादर परीक्षा प्रतियोगिता ओ मालिमकदमार अवसाद घटिबो। योजना मुताबक आज कार्य कले कौनसी प्रकारर आपणंकर असुविधा हेबो नाही। छात्र छात्री माने शिक्षा को उचित मन करी पाठ पढ़ारे मनोयोग देबे। आपणंक पई आज प्रतिकार हेउछि गोमातांकु किछि खाद्य दियंतु। एहा करिबा द्वारा आपणंकर दिन आहुरी उज्ज्वलमय एवं शुभ सब्यस्त होई जिबो। एबे जानिबा वृष राशिर व्यक्ति विशेषक पई आजिर दिनटि किपरि रहिबो। कर्मक्षेत्र रे सहकर्मींकु साहाज्य सहयोग करी आज आत्मसंतोष लाभ करिबे। बंधुंकर जुक्तिकु ग्रहण करिबाकु आज बाध्य हेबे जहाकि आपणंक सकासे हितकर सब्यस्त होइजिबो। कृतिका नक्षत्र रे परिवार रे पैतृक संपत्तिकु केन्द्र करी आज टणाउटर देखा देई पारे। अटके रहिथिबा निर्माणाधीन कार्य मध्य आज शेष पर्यायर पहुँचि जिबो। उच्च पदस्थ कर्मकर्ता मानंकर कर्म उपरे आज आपणंकर नजर पड़िपारे। ऑफिस रे पड़िथिबा कार्य रे मध्य शुभ सूचना शुणिबाकु मिलिपारे। राजनीति रे उच्च प्रशंसित मध्य हेबे एवं सफलता मध्य आपणंकु प्राप्त हेबो। भ्रमण प्रशासन प्रकाशन संगठन अनुसंधानमूलक कार्य रे मध्य आपण लाभ प्राप्ति हेबे। युवक युवती मानंक माई मध्य विवाह करिबार सुजोग प्राप्ति हेबो। दाम्पत्य जीवन रे मधुरता आसीजिब। प्रेमिक प्रेमिकांकर प्रेम संपर्क रे अधिक घनिष्ठता मध्य देखा देबो। भूमि भवन वाहन मध्य आजिर दिन रे क्रय करिबे। किंतु भूमि क्रय करिबा बेले आवश्यक कागजपत्र को भल भाबरे देखि बुझि विचारी रखिबे। आपणंक पई आज प्रतिकार हेउछि दही मिठा खाई घरु बाहरंतु। एहा करिबा द्वारा आपणंकर दिन आहुरी उज्ज्वलमय एवं शुभ होइजिबो। एबे जानिबा मिथुन राशि व्यक्ति विशेषक पई आजिर दिनटि किपरि सब्यस्त हेबो। आर्थिक दिगरु आज आपण उपकृत हेबे एवं बकेया मध्य आज पाइपारंति। कर्मक्षेत्र रे नूतन कर्मसंस्थान पई मध्य आज आपणंकर मनबळि जिवो। अन्यमनस्कतार संयोग ने बंधु माने आज आपणंकु असुविधा रे पकाई पारंति। पुनर्वसु नक्षत्र रे व्यवसाय परिवहन एवं वाणिज्य क्षेत्र रे आज आपणंकु उच्च फल प्राप्ति हेबो। सामाजिक कार्य रे सफलता एवं मान सम्मान मध्य वृद्धि पाइबो। विद्या क्षेत्र रे मध्य शुभ योग एवं प्रतियोगितामूलक परीक्षा रे मध्य आज आपण सफल हेबे। कला शिक्षा एवं धर्म साहित्य प्रति मध्य आज आपणंकर रुचि बुद्धि पाइबो। बंधुंक सहजरे केतेक समस्यार मध्य आज समाधान होइजिबो। बाद विवाद परीक्षा प्रतियोगिता मालिमकदमा एवं साक्षात्कारे मध्य आज आपण सफल हेबे। पारिवारिक क्षेत्र रे बुझामणा ठीक रहिबो। नूतन कार्य आरंभ करिबा पूर्वरु
ହାତମାପି ଚାଖଣ୍ଡ ଚାଲିବା ଆପଣଙ୍କ ପାଇଁ ଆବଶ୍ୟକ ସାବ୍ୟସ୍ତ ହେବ। କାର୍ଯ୍ୟରେ ବାଧା ଆସିଲେ ମଧ୍ୟ କାର୍ଯ୍ୟପୂର୍ଣ୍ଣ ଆଜି ହୋଇଯିବ। ସ୍ୱାସ୍ଥ୍ୟରେ ଅବନ୍ନତି ହେତୁ ମନ ବିଚଳିତ ହେବ ଏବଂ ଚିନ୍ତାଗ୍ରସ୍ତ ମଧ୍ୟ ଆଜି ଆପଣ ସାବ୍ୟସ୍ତ ହେବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ଶୁଭଫଳ ଅବଶ୍ୟ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା କର୍କଟ ରାଶି ବ୍ୟକ୍ତିଙ୍କର ପାଇଁ ଆଜିର ଦିନ କିପରି ସାବ୍ୟସ୍ତ ହେବ। ସ୍ୱାସ୍ଥ୍ୟ ପ୍ରାୟତଃ ଆପଣଙ୍କର ଭଲ ରହିବା ସାଙ୍ଗକୁ କଳ୍ପନା ବିଳାସୀ ମଧ୍ୟ ହୋଇପାରନ୍ତି। ପାରିବାରିକ କ୍ଷେତ୍ରରେ ଦୀର୍ଘ ଦିନର ଆଶା ଫଳବତୀ ହେବ। ଘରେ ନଥିବା ସମୟରେ କୌଣସି ଶୁଭ ଖବର ପାଇ ମଧ୍ୟ ବିସ୍ମୟ ପ୍ରକାଶ କରିପାରନ୍ତି। ପୁଷ୍ୟ ନକ୍ଷତ୍ରରେ ସହକର୍ମୀମାନଙ୍କର ଉପଦେଶ ଶୁଣି ମନରେ ବିରକ୍ତି ଭାବ ମଧ୍ୟ ଅନୁଭବ କରିବେ। ଜାଗା ଜମି ଗୃହ ଉପକରଣ ମଧ୍ୟ ଆଜି କ୍ରୟ କରିବେ। ନୂତନ କର୍ମପ୍ରାପ୍ତିର ମଧ୍ୟ ସୁଯୋଗ ପ୍ରାପ୍ତି ହୋଇଯିବ। ପ୍ରମୋସନର ସୁଯୋଗ ପାଇଁ ମଧ୍ୟ ଖୁସି ହୋଇଯିବେ। କାର୍ଯ୍ୟକ୍ଷେତ୍ରରେ ସୁଖ ସମ୍ପତ୍ତିର ବୃଦ୍ଧି ପାଇବ। ଉଚ୍ଚ ସମ୍ଭାବନାର ଆଶାକାଂକ୍ଷାକୁ ଲାଭ କରି ମାନସିକ ଶାନ୍ତି ମଧ୍ୟ ଆଜି ପାଇପାରିବେ। ଯାତ୍ରାରେ ଭୋଗ ବିଳାସ ଏବଂ ଆନନ୍ଦମୟରେ ଦିନଟି ଆଜି ଆପଣଙ୍କର କଟିଯିବ। ଧୈର୍ଯ୍ୟ ଓ ସହନଶୀଳତା ଯୋଗୁଁ ଧୈର୍ଯ୍ୟ ପ୍ରାପ୍ତି ହେବ। ସାମାଜିକ ପତିଆରା ଅବନ୍ନତ ରହିବ। ଆୟ ଉପାର୍ଜନ ମଧ୍ୟ କହିବାକୁ ଗଲେ ଆଜି ଆପଣଙ୍କର ବୃଦ୍ଧି ପାଇବ। ସମସ୍ତ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ବ୍ୟବସାୟର ଅଚାନକ ଧନ ପ୍ରାପ୍ତି ହେବ। ରାଜନୀତିରେ ସୁଖ ସମ୍ବାଦ ପାଇ ଦୂରଯାତ୍ରାରେ ମଧ୍ୟ ସଫଳ ହେବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ମା ମଙ୍ଗଳାଙ୍କର ଦର୍ଶନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଆସନ୍ତୁ ଜାଣିନେବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନ କିପରି ରହିବ। କର୍ମକ୍ଷେତ୍ରରେ ଧୀର ପାଣି ପଥର କାଟିବା ନୀତିରେ କାର୍ଯ୍ୟ କରି ଆଜି ଅଭିଳାଷିତ ଜିନିଷକୁ ମଧ୍ୟ ହାସଲ କରିବେ। ସାମାଜିକ ସ୍ତରରେ ମଧ୍ୟ ସମ୍ମାନ ଲାଭ କରିବାର ଯୋଗ ରହିଅଛି। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ହୋଇଥିବାରୁ ସଭା ସମିତିରେ ମଧ୍ୟ ଅପ୍ରିୟ ସତକଥା କହି ଆଜି ବିରୋଧୀ ହୋଇପାରନ୍ତି। ବନ୍ଧୁମାନେ ମଧ୍ୟ ଆବଶ୍ୟକ ସହଯୋଗ କରିବେ। ସ୍ୱାସ୍ଥ୍ୟ ଠିକ୍ ରହିବ। ଦୂର ଯାତ୍ରାରେ ମଧ୍ୟ ସଫଳ ହେବେ। ଆବଶ୍ୟକ ଅର୍ଥାତ୍ ସୁଚାରୁ ରୂପେ ଆପଣଙ୍କର କାର୍ଯ୍ୟ ସମ୍ପାଦନ ହେବ। ବ୍ୟବସାୟରେ ପ୍ରସାର ପ୍ରଚାରରେ ଆଶାତୀତ ଲାଭ ପ୍ରାପ୍ତି ହେବ। ରାଜନୈତିକ କ୍ଷେତ୍ରରେ ମଧ୍ୟ ପୁରୁଣା ସମସ୍ୟାର ସମାଧାନ କରି ଆଜି ବିଜୟୀ ହୋଇଯିବେ। ପାରିବାରିକ କ୍ଷେତ୍ରରେ ସାଧାରଣ ଚଳଣି କଥିତ ରହିବ। ଜାଗା ଜମି ଗୃହ ଉପକରଣ ମଧ୍ୟ ଆଜି କ୍ରୟ କରିପାରନ୍ତି। ବନ୍ଧୁ ମିତ୍ରମାନଙ୍କର ସହଯୋଗ ପ୍ରାପ୍ତି ଏବଂ ଧନ ସମ୍ପଦ ବସ୍ତ୍ରଭୂଷଣ ଆଜି ଆପଣଙ୍କର ଲାଭ ପ୍ରାପ୍ତି ହେବ। ବିଦ୍ୟା କ୍ଷେତ୍ରରେ ମଧ୍ୟ ଆତ୍ମବିଶ୍ୱାସ ଆପଣଙ୍କର ବୃଦ୍ଧି ପାଇବା ସହ ଦୂର ଯାତ୍ରାର ମଧ୍ୟ ସୁଯୋଗ ପ୍ରାପ୍ତି ହୋଇଯିବ। ଦାମ୍ପତ୍ୟ ଜୀବନ ଆନନ୍ଦଦାୟକ ସାବ୍ୟସ୍ତ ହୋଇଯିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତୁଳସୀ ମୂଳର ମାଟିକୁ ଧାରଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଲକ୍ଷ୍ୟ ହାସଲ କରିବା ପରିପ୍ରେକ୍ଷୀରେ ମିଠା କଥା କହି ବନ୍ଧୁମାନଙ୍କୁ ଆଜି ଆପଣ ଆପଣାର କରିବେ। ଅନ୍ୟମାନଙ୍କର ମତକୁ ଅଗ୍ରାଧିକାର ଦେଇ କାର୍ଯ୍ୟ କଲେ ଅପେକ୍ଷାକୃତ ସଫଳତା ମଧ୍ୟ ପ୍ରାପ୍ତି ହେବ। ପୁରାତନ ରୋଗ ଋଣ ଏବଂ ପରୋକ୍ଷ ଶତ୍ରୁତା ଯୋଗୁଁ ବ୍ୟସ୍ତ ରହିବାକୁ ଆଜି ଆପଣଙ୍କୁ ପଡ଼ିପାରେ। ପରିବାରରେ ମନମାଳିନ୍ୟ ଏବଂ ଆର୍ଥିକ ସଙ୍କଟ ମଧ୍ୟ ଦୂରେଇ ଯିବ। ବ୍ୟବସାୟରେ କମ୍ ପରିଶ୍ରମରେ ଆଶାଜନକ ଫଳ ପ୍ରାପ୍ତି ହେବ। ଉଚ୍ଚ ଅଧିକାରୀ ଏବଂ ସହକର୍ମୀମାନେ ମଧ୍ୟ କର୍ମକ୍ଷେତ୍ରରେ ସହଯୋଗ କରିବେ। ଆଶା କରୁଥିବା ଖବର ପାଇ ଆଜି ଆପଣ ଖୁସି ହୋଇଯିବେ। ବୁଦ୍ଧିମତା କାରଣରୁ କିଛି ଅର୍ଥ ମଧ୍ୟ ଆଜି ଆପଣଙ୍କୁ ଲାଭ ହେବ। ଦାମ୍ପତ୍ୟ ଜୀବନ ଆନନ୍ଦଦାୟକ ସାବ୍ୟସ୍ତ ହେବ। ରାଜନୈତିକ କ୍ଷେତ୍ରରେ ବିପଦ ସଂକୁଳ ଆଜି ଆପଣଙ୍କ ପାଇଁ ଟଳିଯିବ। ଆକସ୍ମିକ ଅର୍ଥ ଲାଭ ସୁନାମ ପ୍ରାପ୍ତି ସମ୍ମାନ ଲାଭ ବାସସ୍ଥାନ ବା ଯାନବାହନର ନବୀକରଣ ମଧ୍ୟ ଆଜି କରିପାରନ୍ତି। ଧର୍ମକର୍ମ କ୍ଷେତ୍ର ପ୍ରତି ମଧ୍ୟ ଆଜି ଆପଣ ମନ ବଳାଇବେ। ନୂତନ ବନ୍ଧୁଙ୍କ ପାଇଁ ମଧ୍ୟ ଆଜି ଖୁସି ହେବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ହନୁମାନଜୀଙ୍କର ଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ତୁଳା ରାଶି ବ୍ୟକ୍ତିଙ୍କ ପାଇଁ ଆଜିର ଦିନ କିପରି ରହିବ। ଅନ୍ୟ ଦ୍ୱାରା ଆଜି ଆପଣ ପ୍ରଭାବିତ ହୋଇ ଭୁଲ ମାର୍ଗର ଅନୁସନ୍ଧାନ କଲେ ଅସୁବିଧାର ସାମ୍ନା କରିବେ।
କର୍ମକ୍ଷେତ୍ରରେ ଭୁଲ ଖବର ପାଇ ସାମାଜିକ ଭାବରେ ବିବ୍ରତ ହୋଇପାରନ୍ତି। ସାମରିକ ବନ୍ଧୁ ସାହାଯ୍ୟର ପ୍ରତିଶ୍ରୁତି ଦେବେ ଯାହାକି ଆପଣଙ୍କ କାର୍ଯ୍ୟକୁ ଆସିବ। ଯେତେ ଅଧିକ ପରିଶ୍ରମ କରିବେ ସେତେ ଅଧିକ ଲାଭ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ପାରିବାରିକ କ୍ଷେତ୍ରରେ ସନ୍ତୋଷ ମଧ୍ୟ ଦେଖାଦେବ। ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ହେବ। ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଆଜି ଆପଣ ଯୋଗ ଦେଇପାରନ୍ତି। ସମ୍ପର୍କୀୟ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ବି ପ୍ରାପ୍ତି ହେବ। ଆର୍ଥିକ ଦିଗରୁ ଲାଭ ନହେଲେ ମଧ୍ୟ ବ୍ୟୟ କମ୍ ହେବ। ପୁରୁଣା ନିବେଶ ମଧ୍ୟ ଆଜି ଆପଣଙ୍କୁ ଲାଭ ଦେବ। ଦାମ୍ପତ୍ୟ ସୁଖରେ ବି ମଧୁରତା ଦେଖାଦେବ। ଅଧିକ ଘନିଷ୍ଠତା ମଧ୍ୟ ଦାମ୍ପତ୍ୟ ଜୀବନରେ ଦେଖିବାକୁ ଯିବ। ବ୍ୟବସାୟ ବାଣିଜ୍ୟ କାରବାର ପାଇଁ ମଧ୍ୟ ଆଜି ଆପଣ ଚିନ୍ତିତ ରହିପାରନ୍ତି। କର୍ମକ୍ଷେତ୍ରରେ ସୁଯୋଗ ପାଇଲେ ମଧ୍ୟ ସଦ୍ବ୍ୟବହାର କରିବା ଆପଣଙ୍କ ପାଇଁ କଷ୍ଟଦାୟକ ସାବ୍ୟସ୍ତ ହୋଇପାରିବ। ଭାବନୀତି ମଧ୍ୟ ଆଜି ଆପଣଙ୍କର କ୍ଷୁଣ୍ଣ ହେବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କିନ୍ନରମାନଙ୍କୁ କିଛି ଅର୍ଥ ସାହାଯ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଆସନ୍ତୁ ଜାଣିନେବା ବିଛାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଅନୁରାଧା ନକ୍ଷତ୍ର ଆଗାମୀ ସମୟର କାର୍ଯ୍ୟ ସକାଶେ ପ୍ରସ୍ତୁତି ଆରମ୍ଭ କରିପାରନ୍ତି। ବନ୍ଧୁଙ୍କ ଅସଂଯତ କାର୍ଯ୍ୟକଳାପ ଆପଣଙ୍କ ପାଇଁ ସମସ୍ୟାକୁ ବଢ଼ାଇପାରେ। କର୍ମକ୍ଷେତ୍ର କିମ୍ବା ଯାତ୍ରା ସମୟରେ ଅନ୍ୟମନସ୍କତାରୁ କେତେକ ଭୁଲ ମଧ୍ୟ ଆଜି ଆପଣ କରିପାରନ୍ତି। ଜମିଜମା ସମ୍ବନ୍ଧୀୟ ବିବାଦୀୟ ପରିସ୍ଥିତି ଭିନ୍ନ ରୂପ ନେବାର ମଧ୍ୟ ସୂଚନା ରହିଛି। ସରକାରୀ ସାହାଯ୍ୟ ପାଇବା ପାଇଁ ଚେଷ୍ଟା କରିବେ। ଗୁରୁଜନ ଏବଂ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ଠାରୁ ସମ୍ମାନ ମିଳିବ। କର୍ମକ୍ଷେତ୍ରରେ ମଧ୍ୟ ଆୟ ବୃଦ୍ଧି ପାଇବ। ପରିବାରରେ ଯେତେ ସବୁ ସମସ୍ୟା ଥିଲେ ମଧ୍ୟ ଶାନ୍ତି ଆଜି ଆପଣ ଅନୁଭବ କରିବେ। ବ୍ୟବସାୟରେ ନାନା ପ୍ରକାରର ସୁବିଧା ସୁଯୋଗ ପ୍ରାପ୍ତ ହେବ। ପରୀକ୍ଷା ପ୍ରତିଯୋଗିତା କ୍ଷେତ୍ରରେ ବିଜୟୀ ହୋଇ ହସଖୁସିରେ ଆଜିର ସମୟକୁ ବିତାଇବେ। ଆୟ ଉପାର୍ଜନ ପ୍ରତି ମଧ୍ୟ ସଙ୍କଟ ସୃଷ୍ଟି ହେବ ନାହିଁ। ଆନୁଷ୍ଠାନିକ କାର୍ଯ୍ୟ ହାସଲ କରିବା ସକାଶେ ବନ୍ଧୁଙ୍କ ସାହାଯ୍ୟ ଉପରେ ଆଜି ଆପଣ ନିର୍ଭର କରିବେ। ନୂତନ କାର୍ଯ୍ୟ ଆରମ୍ଭ କରି ବିଳମ୍ବ ଆଜି ଆପଣଙ୍କ କାର୍ଯ୍ୟରେ ହେବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଅଧିକାଂଶ ସମୟ ମାନସିକ ଅବସାଦ ବୃଦ୍ଧି ପାଇବା ଯୋଗୁଁ କୌଣସି କାର୍ଯ୍ୟ ଆପଣଙ୍କର ଉତ୍ସାହପ୍ରଦ ହେବ ନାହିଁ। ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ମଧ୍ୟ ମାନସିକ ଅସୁସ୍ଥତାର ଅନ୍ୟ ଏକ କାରଣ ହୋଇପାରେ। ପୂର୍ବଷାଢ଼ା ନକ୍ଷତ୍ରରେ କର୍ମକ୍ଷେତ୍ରରେ ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ଆଲୋଚନା ସ୍ଥଳରେ ଅପମାନଜନକ ସ୍ଥିତିରୁ ମଧ୍ୟ ଆଜି ଆପଣ ସହସା ରକ୍ଷା ପାଇଯିବେ। ଶତ୍ରୁମାନେ ଆପଣଙ୍କ ଠାରୁ ଦୂରେଇ ଯିବେ। ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ଠାରୁ ସମ୍ମାନ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ପଦୋନ୍ନତିର ସୂଚନା ପାଇବା ସହ ସୁଖ ସମ୍ପତ୍ତି ମଧ୍ୟ ଲାଭ ପ୍ରାପ୍ତି ହେବ। ଅଚାନକ ଧନପ୍ରାପ୍ତି ଜମି ଏବଂ ଉଚ୍ଚସ୍ତରୀୟ ବାହନ ମଧ୍ୟ ଆଜି ଆପଣ କ୍ରୟ କରିପାରନ୍ତି। ସହକର୍ମୀମାନଙ୍କ ସହ ବାଦ ବିବାଦର ଅବସାନ ଘଟିବ। ଲକ୍ଷ୍ୟ ପୂରଣ ହେବାରେ ମଧ୍ୟ କୌଣସି ଅସୁବିଧା ଆଜି ହେବ ନାହିଁ। ବ୍ୟବସାୟ ସମ୍ବନ୍ଧୀୟ ଜରୁରୀ କାର୍ଯ୍ୟ ପାଇଁ ଆଜି ମଧ୍ୟ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିପାରେ। ନୂତନ ବ୍ୟବସାୟ ଯୋଜନାର ଶିଳାନ୍ୟାସ କଲେ ତାହା ଦୀର୍ଘସ୍ଥାୟୀ ହେବ। ପ୍ରେମିକ ପ୍ରେମିକାମାନେ ପ୍ରେମପତ୍ରରେ ଆଜି ସଫଳ ହେବେ। ଅନେକ ପ୍ରକାରର କାର୍ଯ୍ୟରେ ପୂର୍ଣ୍ଣ ପ୍ରାପ୍ୟ ମଧ୍ୟ ଆଜି ଆଦାୟ ହୋଇଯିବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ପକ୍ଷୀମାନଙ୍କୁ ମୁଗ ଦାନା ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଜାଣିବା ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ରହିବ। ପରିବାରରେ ଭୁଲ ବୁଝାମଣାରୁ ଅଶାନ୍ତିକର ପରିବେଶ ସୃଷ୍ଟି ହେବ। ଆକସ୍ମିକ ଭାବେ ଆଜି ଆପଣ ଭ୍ରମଣ ସୁଯୋଗ ଲାଭ କରିବେ ଏବଂ ଅଧିକାଂଶ ସମୟ ଆଳପ ଆଲୋଚନାରେ କଟେଇବେ। ଧନିଷ୍ଠା ନକ୍ଷତ୍ରର ବ୍ୟବସାୟିକ କ୍ଷେତ୍ର ମଧ୍ୟମ ପ୍ରକାରର ରହିବ। ସହନଶୀଳତା ଗୁଣ ପାଇଁ ଆଜି ସାମାଜିକ ସ୍ତରରେ ମଧ୍ୟ ଆପଣ ପ୍ରଶଂସିତ ହେବେ। ସହକର୍ମୀମାନଙ୍କ ସହିତ ଶତ୍ରୁତା ମେଣ୍ଟିଯିବା ଫଳରେ କର୍ମକ୍ଷେତ୍ରରେ ମଧ୍ୟ ପ୍ରଶଂସିତ ହେବେ।
ମିଷ୍ଠାନ ଭୋଜନ ଉଚ୍ଚ ଆଶା ପୂରଣ ହେବ। ଉଚ୍ଚ ସମ୍ମାନ ପାଇ ମଧ୍ୟ ମାନସିକ ସ୍ଥିରତା ଦେଖାଦେବ। ରାଜନୀତିରେ ମଧ୍ୟ ଆଜି ପ୍ରଶଂସିତ ହେବେ। ବାଦ ବିବାଦ ମାଲିମକଦ୍ଦମା ପ୍ରତିଯୋଗିତାମୂଳକ ପରୀକ୍ଷା ଏବଂ ସାକ୍ଷାତକାରରେ ମଧ୍ୟ ଆଜି ଆପଣ କୃତକାର୍ଯ୍ୟ ହେବେ। ନୂତନ ବନ୍ଧୁଙ୍କ ପାଇଁ ମଧ୍ୟ ଆଜି ଆପଣ ଖୁସି ହୋଇଯିବେ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ମଧ୍ୟ ଆଜି ମଧୁରତା ଆସିଯିବ। ଛାତ୍ରଛାତ୍ରୀମାନେ ସାଙ୍ଗସାଥୀଙ୍କ ସହ ମୌଜ ମଜଲିସରେ ଆଜି ବ୍ୟସ୍ତ ରହିବେ। ସମୟ ଅନୁକୂଳ ହେଲେ ମଧ୍ୟ କାର୍ଯ୍ୟ ପୂରଣରେ ମଧ୍ୟ ଆଜି ବିଳମ୍ବ ହୋଇପାରେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ପ୍ରଭୁ ହନୁମାନଙ୍କର ଦର୍ଶନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ପରିବାରର ଆବଶ୍ୟକତା ପୂରଣ କରିବା ସକାଶେ ଧାର ଉଦ୍ଧାର କରିବାକୁ ଆଜି ଆପଣଙ୍କୁ ପଡ଼ିପାରେ। ଶିକ୍ଷାର ସଫଳତା ମଧ୍ୟ ଆଜି ଆପଣ ଲାଭ କରିବେ ଏବଂ ପ୍ରଶଂସିତ ମଧ୍ୟ ଆଜି ଆପଣ ହୋଇପାରନ୍ତି। ସାମାଜିକ ସ୍ତରରେ ଦୀର୍ଘ ଦିନରୁ ଚିନ୍ତା କରୁଥିବା କାର୍ଯ୍ୟଟି ଆଜି ଆପଣଙ୍କର ହଠାତ୍ ହୋଇଯିବ। ପୂର୍ବ ଭାଦ୍ରବ ନକ୍ଷତ୍ର ନିଚମନା ବ୍ୟକ୍ତିଙ୍କ ଦ୍ୱାରା ଆଜି ଆପଣ ପ୍ରଭାବିତ ହେବେ ଓ ଅସମ୍ମାନିତ ମଧ୍ୟ ହୋଇପାରନ୍ତି। ସମସ୍ତ କାର୍ଯ୍ୟର ସମାଧାନ ହୋଇଯିବ। ବସ୍ତ୍ର ଆଭୂଷଣ ଗ୍ରହଣ ମଧ୍ୟ ଆଜି କ୍ରୟପାରନ୍ତି। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତାରେ ଉନ୍ନତମାଳର ଫଳପ୍ରାପ୍ତି ହେବ। ପତି ପତ୍ନୀଙ୍କ ମଧ୍ୟରେ ମଧୁର ସମ୍ପର୍କ ମଧ୍ୟ ଆଜି ଆପଣଙ୍କର ଦୃଢ଼ ହେବ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କର ସାହାଯ୍ୟ ସହଯୋଗ ପାଇ ସହଯୋଗୀମାନେ ସହଯୋଗ କରିବା ଫଳରେ ସାମାଜିକ ପ୍ରତିଷ୍ଠା ମାନ ସମ୍ମାନ ମଧ୍ୟ ଆଜି ଆପଣଙ୍କର ବୃଦ୍ଧି ପାଇବ। ପାରିବାରିକ ସମସ୍ୟାର ସମାଧାନ କରି ଆଜି ଆପଣ ଶାନ୍ତି ପାଇବେ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ମଧୁରତା ଆସିଯିବ। ଯାତ୍ରାର କାର୍ଯ୍ୟକ୍ରମ ମଧ୍ୟ ଆଜି ଆପଣଙ୍କର ବଦଳିଯିବ। ଧାନ ଦୌଡ଼ ଅଧିକ ହେଲେ ଆଜି ଆପଣଙ୍କୁ ଲାଭପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ପକ୍ଷୀମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। କର୍ମକ୍ଷେତ୍ରରେ କୂଟନୀତି ବଳରେ କାର୍ଯ୍ୟ ସାଧନ କରିବେ। କଳା ସାହିତ୍ୟ ତଥା ସାମାଜିକତା କ୍ଷେତ୍ରରେ ମଧ୍ୟ ଆଶା ଆପଣଙ୍କର ପୂରଣ ହୋଇଯିବ। ଉତ୍ତର ଭାଦ୍ରବ ସକାଶେ ଈଶ୍ୱରପରାୟଣ ବିରୋଧୀ କକ୍ଷ ଓ ସକ୍ରିୟ ହୋଇପାରନ୍ତି। ପ୍ରତ୍ୟେକ ସ୍ତରରେ ଶୁଣା କଥାକୁ ବିଶ୍ୱାସ କଲେ ଅସୁବିଧାର ମଧ୍ୟ ଆଜି ଆପଣ ସମ୍ମୁଖୀନ ହୋଇପାରନ୍ତି। କର୍ମଚାରୀମାନେ ଉତ୍ତମ କାର୍ଯ୍ୟ କରି ପ୍ରଶଂସା ଲାଭ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କର୍ମ ନେଇ ଅର୍ଥ ସମ୍ପର୍କିତ ଯୁକ୍ତିତର୍କ କଲେ ମଧ୍ୟ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ଏବଂ ଆଜି ଆପଣ ଉତ୍ସାହ ହେବେ। କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳ ହେବେ। ପାରିବାରିକ ସମସ୍ୟା ମଧ୍ୟ ସମାଧାନ ହୋଇଯିବ ଏବଂ ବନ୍ଧୁଙ୍କର ସମାଗମ ମଧ୍ୟ ହେବ। ମାଲି ମକଦ୍ଦମାରେ ନିଜର ପକ୍ଷ ସପକ୍ଷ ରହିବ। ବ୍ୟବସାୟର ପ୍ରସାର ପ୍ରଚାର କରି ବଢ଼ାଇବାକୁ ମଧ୍ୟ ଆଜି ଆପଣ ମନ ବଳାଇବେ। ଦକ୍ଷତା ଅର୍ଜନ ମଧ୍ୟ କରିବେ। ବିଦ୍ୟା କ୍ଷେତ୍ରରେ ମଧ୍ୟ ପ୍ରଶଂସା ପ୍ରାପ୍ତି ହେବ। ରାଜନୈତିକ କ୍ଷେତ୍ରରେ ପ୍ରସିଦ୍ଧି ସାମାଜିକ ସ୍ଥିତି ମାନସିକ ସମ୍ମାନ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। କୌଣସି ଅଚିହ୍ନା ବ୍ୟକ୍ତି ମଧ୍ୟ ଆଜି ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କୌଣସି ଲାଲି ରଙ୍ଗର ଗାଈକୁ ପେଟ ପୁରା ଘାସ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ତେବେ ଫ୍ରେଣ୍ଡସ୍, ଆଜି ଆପଣ ଜାଣିଲେ ମେଷ ଠାରୁ ମୀନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ରାଶିର ରାଶିଫଳ ବିଷୟରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଏହିଭଳି ଡେଲି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।